ସ୍ତବ୍ଧତାର ସ୍ୱର ଲେଖିଛନ୍ତି ପ୍ରମୋଦ କୁମାର ପଣ୍ଡା। ଏକ ଭାଇ ଡାକିଥିଲେ, ଆ ପ୍ରଭା ଯିବା ଦେଖିବୁ, କାହାର ଯାତ୍ରା ବାହାରିଛି। ସେ ଜାଣିନଥିଲେ କାହାର ଯାତ୍ରା ବାହାରିଛି, କେମିତି ଜାଣିଥାନ୍ତେ। 8-9 ବର୍ଷର ଝିଅ ଥିଲେ ସେ, ସ୍କୁଲରେ ନୂଆ ନୂଆ ଇଂରାଜୀ ଶିଖୁଥିଲେ। ଭାଇ ସିନା ଜିକେ ପଢ଼ୁଥିଲେ ଯେ କାହାର ଯାତ୍ରା ବାହାରିଛି ସେ ଜାଣିଛନ୍ତି। ଭାଇଙ୍କ ହାତ ଧରି ଗହଳି ଭିତରେ ପଶିଥିଲେ ସେ। ଗୋଟିଏ ଖୋଲା ଶଗଡ଼ ଗାଡ଼ିକୁ ତୋରଣ ଦେଇ ସଜାଯାଇ ତା ଭିତରେ ଜଣଙ୍କର ବିରାଟକାୟ ଫଟୋଚିତ୍ର ଠିଆ କରାଯାଇଥିଲା। ସେଇ ଫଟୋଚିତ୍ର ଦେହରେ ଫୁଲମାଳ ଥିଲା। ବୀର ଦର୍ପରେ ଛାତି ଆଗକୁ କାଢ଼ି ଦୁଇ ହାତକୁ ଛାତିରେ ବାନ୍ଧି ପାଦ ଆଗକୁ ବଢ଼େଇ ଠିଆ ହୋଇଥିବା ଚେହେରାଟିର ଆଖି ଭସାଣିଆ, ଲଲାଟ ପ୍ରଶସ୍ତ ଜ୍ୟୋତିର୍ମୟ ମୁଖମଣ୍ଡଳ ମସ୍ତକରେ ପଗଡ଼ି ଥିଲା। ଭାଇ କହିଥିଲେ, ଜାଣିଛୁ, ଇଏ ହେଲେ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ, ଜଣେ ବଡ଼ ସନ୍ନ୍ୟାସୀ। ସନ୍ନ୍ୟାସୀ କ'ଣ ଭାଇ? ମାନେ ଯିଏ ଘର ଦ୍ୱାର ଛାଡ଼ି ତପସ୍ୟା କରିବାକୁ ଯାଆନ୍ତି। ତପସ୍ୟା କାହିଁକି କରନ୍ତି? ଭଗବାନଙ୍କୁ ପାଇବା ପାଇଁ। ତାଙ୍କୁ ପାଇଲେ କ'ଣ ହେବ? ମୋକ୍ଷ ପାଇବ। ଭାଇ ବିରକ୍ତ ହୋଇ ଉଠିଲେ, ଓ ତୋର ଯେତେ ସବୁ ପ୍ରଶ୍ନ। ସେତେବେଳେ ମୋକ୍ଷ ପ୍ରାପ୍ତିର ଅର୍ଥ ସେ ବୁଝିପାରିନଥିଲେ। ବହୁତ ଦିନ ପରେ ଯେତେବେଳେ ଶିଶୁ ମନ୍ଦିରରେ ଶିକ୍ଷୟିତ୍ରୀ ହେଲେ, ଛୋଟ ଛୋଟ ପିଲାମାନଙ୍କୁ କରାଗରେ ବସତେ ଲକ୍ଷ୍ମୀ କର ମଧ୍ୟରେ ସରସ୍ୱତୀ ଘୋଷାଉଥିଲେ, ଆପେ ଆପେ ଜୀବନ ଦର୍ଶନର ତତ୍ତ୍ୱ ତାଙ୍କର ବୋଧଗମ୍ୟ ହୋଇଆସୁଥିଲା। ମୋକ୍ଷ ପ୍ରାପ୍ତି ନିମନ୍ତେ ସନ୍ନ୍ୟାସୀ ହେଲେ ଯେ ତପସ୍ୟା କରିବାକୁ ଗୃହତ୍ୟାଗୀ ହେବାକୁ ହେବ, ଭାଇଙ୍କ ଉତ୍ତରକୁ ସେଦିନ ସେ ସ୍ପଷ୍ଟ ଭାବେ ବୁଝିପାରିଥିଲେ। ଥରେ ସାଧନାର ସିଡ଼ି ଚଢ଼ୁ ଚଢ଼ୁ ନିର୍ବିକଳ୍ପ ସମାଧିର ସ୍ୱାଦ ଚାଖି ସାରିଲା ପରେ ନରେନ୍ଦ୍ରନାଥ ଗୁରୁଙ୍କ ପାଖରେ ଅଳି କରି ବସିଲେ, ମୋତେ ପୁଣି ଥରେ ନିର୍ବିକଳ୍ପ ସମାଧି ଦରକାର। ଶୁଣୁ ଶୁଣୁ ଝିଙ୍ଗାସି ଉଠିଲେ ଶ୍ରୀରାମକୃଷ୍ଣ, ତୋତେ ଲଜ୍ଜା ଲାଗୁନି? ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରୁଛୁ? ତୋର ବିଚାରର ବଟବୃକ୍ଷ ତଳେ ଆଶ୍ରୟ ନେବା ପାଇଁ ଅନେକ ଅପେକ୍ଷାରତ। ତୁ ପରା ମାଆଙ୍କ କାମ କରିବାକୁ ଦୁନିଆକୁ ଆସିଛୁ, ଆଉ ତୋତେ ନିର୍ବିକଳ୍ପ ସମାଧି ଦରକାର? ମା ବାବାଙ୍କୁ ବହୁତ ନେହୁରା ହୋଇ କହିବାର ତାଙ୍କର ମନେ ଅଛି। ଶୁଣ, ତା କଥାକୁ ମାନିଯାଅ, ସେ ପାଠ ପଢ଼ିବାକୁ ଚାହୁଁଛି, ତା କଥାକୁ ହଁ କରିଦିଅ। ବାବା ତାଙ୍କ ଜିଦରେ ଅଟଳ ଥିଲେ, ମାଆଙ୍କ କଥାର କିଛି ଉତ୍ତର ଦେଇନଥିଲେ, କାରଣ ଭାଇଙ୍କୁ ଆଗରୁ ପାଠ ପଢ଼ିବାକୁ ମନା କରିସାରିଥିଲେ। କଲେଜରେ ବର୍ଷେ ପଢ଼ିଲୁ, ଆଉ ପଢ଼ିବା ଦରକାର ନାହିଁ, ସିଧା ଯାଇ ଦୋକାନରେ ବସେ। ବଡ଼ ବଜାରରେ ବାପାଙ୍କ 5 ହାତ ଓସାରର ଲମ୍ବା ଦୋକାନ ଘରଟିଏ ଥିଲା, ତାକୁ ସେ ନିଜ ପରିଶ୍ରମରେ ଠିଆ କରିଥିଲେ। ଭାଇଙ୍କ ପାଠ ପଢ଼ିବା ଅର୍ଥ ଯେ ସେ ଆଉ ତାଙ୍କୁ ସାହାଯ୍ୟ କରିବେନି, ଏହି ଧାରଣା ତାଙ୍କର ମନରେ ବଦ୍ଧମୂଳ ହୋଇ ରହିଥିଲା। କାରଣ ଦିନରେ ଥରୁଟିଏ ହେଲେ ଦୋକାନ ଆଡ଼େ ବୁଲି ଆସିବାକୁ ଯେତେ କୁହାଗଲେ ବି ସେତିକି ଧ୍ୟାନ ଦେଉନଥିଲେ। ତାଙ୍କ ପାଠ ଭଲ ତ ସେ ଭଲ ଥିଲେ। ତାପରେ ଦିନେ ସକାଳେ ମାଙ୍କୁ କାନ୍ଦିବାର ଦେଖିଥିଲେ, ବାବାଙ୍କୁ ଦୋକାନ ନଯାଇ ଚୁପଚାପ ଘରେ ବସିବାର ଦେଖିଥିଲେ। ବନ୍ଧୁ ବାନ୍ଧବ ମାନେ କିଏ କିଏ ଆସିଥିଲେ, ବାବା ମାଆଙ୍କ ପାଖରେ ବସୁଥିଲେ, ପୁଣି ଚାଲିଯାଉଥିଲେ। ପ୍ରଥମେ ସେ କିଛି ବୁଝିପାରିନଥିଲେ, ପରେ ମାଆଙ୍କଠୁ ଶୁଣିଥିଲେ ଭାଇ କୁଆଡ଼େ ପଳେଇ ଯାଇଛନ୍ତି, ବନ୍ଧୁ ବାନ୍ଧବ କାହା ଘରେ ବି ନାହାନ୍ତି। ଏହା ଶୁଣୁ ଶୁଣୁ ତାଙ୍କ ମନରେ ପ୍ରଥମେ ଗୋଟିଏ କଥା ଛୁଇଁଥିଲା, ଭାଇ କ'ଣ ତାହେଲେ ସନ୍ନ୍ୟାସୀ ହେବା ପାଇଁ ତପସ୍ୟା କରିବାକୁ ଚାଲିଯାଇଛନ୍ତି? 9 ବର୍ଷ ବୟସରେ ଭାଇଙ୍କ ବିଚ୍ଛେଦର ଅର୍ଥ ସେ କିଛି ବୁଝିନଥିଲେ। ପରେ ଯେତେବେଳେ ଅନ୍ୟମାନଙ୍କ ଭାଇଙ୍କୁ ଦେଖିଥିଲେ, ମନରେ ଏକ ଅସହ୍ୟ ବେଦନା ସୃଷ୍ଟି ହୋଇଥିଲା, ଯାହାକୁ ପରେ ସେ ବୁଝିଥିଲେ, ହୃଦୟଙ୍ଗମ କରିଥିଲେ ଯେ ଏହା ହିଁ ଭାତୃପ୍ରେମ। ଭାଇଙ୍କ ଘରୁ ଚାଲିଯିବାର କେତେ ବର୍ଷ ପରେ ଦିନେ ସନ୍ଧ୍ୟାରେ ବାବା ଘରକୁ ଆସି ଗମ୍ଭୀର ହୋଇ ବସି ରହିଥିଲେ। ମାଆଙ୍କ ବାରମ୍ବାର ପ୍ରଶ୍ନରେ କହିଥିଲେ ଯେ ସେ କାଲି ସକାଳେ କଟକ ଯାଉଛନ୍ତି, ଭାଇଙ୍କ ସେଠାରେ ରହିଥିବାର ଖବର ପାଇଛନ୍ତି, ବାବାଙ୍କ ସହ ଭାଇ ଆସିନଥିଲେ। ବାବାଙ୍କ ପଛରେ କେହି ନଥିବାର ଶୂନ୍ୟତାକୁ ଅନୁଭବ କରି ବିକଳ ହୋଇ ମା ବାବାଙ୍କୁ ଚାହିଁ ପଚାରିଥିଲେ, କୁଆଡ଼େ ଗଲା, ଆସିଲାନି? ନିରାଶ ହୋଇ ବାବା ମୁଣ୍ଡ ହଲାଇ ନାହିଁ କଲେ, ସଂଘ ଅଫିସରେ ଏଇ ପାଠ ପଢ଼ୁଛି, କାକି ପ୍ୟାଣ୍ଟ ପିନ୍ଧୁଛି, ଲାଠି ଧରୁଛି, BA ଶେଷ ବର୍ଷ ତାର। ମା ଚିହିକି ଉଠିଲେ, ସେମାନଙ୍କର ଏତେ ସାହସ, ମୋ
ମୋ ପିଲା ଉପରେ ତାଙ୍କର କି ଅଧିକାର ଅଛି, ପୋଲିସରେ କହିଲନି? ସମର୍ପିତ ସ୍ୱରରେ ବାବା କହିଥିଲେ, ସେମାନେ ତାକୁ କ'ଣ ଜବରଦସ୍ତ ରଖିଛନ୍ତି? ବୟସ ହେଲାଣି, ପାଠ ପଢ଼ୁଛି, ତା ଇଚ୍ଛା ବିରୁଦ୍ଧରେ ଯାଇ ଆଉ ଥରେ ତାକୁ ହରାଇବା ପାଇଁ ମୋର ସାହସ ନାହିଁ। ବାବାଙ୍କ କଣ୍ଠରେ ପୂର୍ବର ଦମ୍ଭ ନଥିଲା। ସ୍ୱୟଂ ପ୍ରଭାଙ୍କ ଆଖିରେ ବିଦ୍ୟୁତ ତରଙ୍ଗରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳର ଯାତ୍ରାର ଦୃଶ୍ୟ ନାଚି ଉଠିଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଶୋଭାଯାତ୍ରାରେ ଚାଲୁଥିବା ଭିଡ଼ ଭିତରେ ଗେରୁଆ ପୋଷାକ ପିନ୍ଧିଥିବା କିଛି ଲୋକଙ୍କ ସହ ଖାକି ପ୍ୟାଣ୍ଟ ଓ ଧଳା ସାର୍ଟ ପିନ୍ଧା ଲାଠି ଧରା ଯୁବକମାନେ ମଧ୍ୟ ଥିଲେ। ଦିନେ ଅର୍ଦ୍ଧରାତ୍ର ସମୟରେ କିଛି ଶବ୍ଦର କର୍ଣ୍ଣ ସ୍ପର୍ଶରେ ସ୍ୱୟଂମେବ ସ୍ୱର୍ଣ୍ଣପ୍ରଭାଙ୍କ ଆଖି ଖୋଲି ଯାଇଥିଲା। ପାଖ ସେଜରେ ମାଆ ନଥିଲେ, ବାହାର ପଟ ଘରୁ କଥାବାର୍ତ୍ତାର ଶବ୍ଦ ଶୁଣାଯାଉଥିଲା। ଧୀରେ ଉଠି ବାହାରକୁ ଯାଇ ଦେଖିଥିଲେ, ଦାଣ୍ଡ ଘରେ ଭାଇ ଠିଆ ହୋଇଥିଲେ। ତାଙ୍କ ପାଖରେ ମାଆ ସ୍ତବ୍ଧ ବଡ଼ ବଡ଼ ଆଖି କରି କାନ୍ଥକୁ ଆଉଜି ଠିଆ ହୋଇଥିଲେ। ଭାଇଙ୍କ ଚେହେରା ମୋଡ଼ି ଯାଇଥିଲା। ଅନେକ ଦିନ ପରେ ସେ ତାଙ୍କୁ ଦେଖୁଥିଲେ। ଧଳା ପୋଷାକ ପରିହିତ, ଶରୀର ଲମ୍ବା ହୋଇଯାଇଥିଲା। ତାଙ୍କୁ ଭାଇ ଦେଖି ଦେଇଥିଲେ, ପ୍ରଭା ଆ କେଡ଼େ ବଡ଼ଟି ହୋଇଗଲାଣି। ସେତେବେଳେ ସେ ନବମ ଶ୍ରେଣୀର ଛାତ୍ରୀ ଥିଲେ। ସାହସ ହେଉନଥିଲା ତାଙ୍କ ପାଖକୁ ଯିବା ପାଇଁ। ଭାଇ ପାଖକୁ ଆସିଥିଲେ, ମା ଆକଟ କରି ଉଠିଥିଲେ। ତାକୁ ଆଉ ଦେଖିବାକୁ ତୋର କ'ଣ ବେଳ ଅଛି? ତୁ ପୁରା ଦେଶ ମାଆର ସେବା କରିବାକୁ ବାହାରିଲୁଣି, ଆଉ ଏ ମା ଭଉଣୀ ପାଇଁ ଚିନ୍ତା କାହିଁକି? ଭାଇ ସେଠି ହିଁ ଠିଆ ହୋଇଯାଇ ମାଆଙ୍କୁ ବିକଳ ହୋଇ ଚାହିଁଥିଲେ। ପରେ ସେ ଧୀରେ ଯାଇ ସ୍ୱୟଂପ୍ରଭାଙ୍କୁ ଆଉ ମୁଣ୍ଡ ଆଉଁସିଥିଲେ, ମାଆଙ୍କ ପାଦ ଛୁଇଁଥିଲେ। ବରହମପୁରକୁ ମୁଁ ସଂଘ କାମରେ ଆସିଥିଲି ତ, ପୁଣି କେବେ ଆସିଲେ ବାବାଙ୍କ ସହ ଦେଖା କରି। ମା ବିକଳ ହୋଇ କହିଥିଲେ, ବାବାଙ୍କୁ ଟିକେ ଦେଖା କରିଯା, ସକାଳେ ଉଠି ଜାଣିଲେ ଝୁରିବେ। ଭାଇ କହିଥିଲେ, ମୁଁ ବାବାଙ୍କୁ ଦେଖିଲେ ଆଉ ଯାଇପାରିବିନି ମା, ଦୁର୍ବଳ ହୋଇଯିବି, ଠିଏ ବାବା ଆଗରୁ ହିଁ ମୁଁ ପଡ଼ିଯିବି। ଭାଇ ଚାଲିଯାଇଥିଲେ। ମା ଓ ସେ ସାରା ରାତି ଶୋଇପାରିନଥିଲେ। ସକାଳେ ଉଠିଲା ପରେ ବାବା ସବୁ ଶୁଣିଥିଲେ, କିଛି କହିନଥିଲେ, ନଖାଇ ଦୋକାନକୁ ବାହାରି ଯାଇଥିଲେ। ଦେଶ ମା ଠିଆ ହେବା ପୂର୍ବରୁ ପଡ଼ିଯିବା ଆଦିର ଅର୍ଥ ସେଦିନ ସ୍ୱୟଂପ୍ରଭା ବୁଝିପାରିନଥିଲେ। ଯେତେବେଳେ ଶିଶୁ ମନ୍ଦିରରେ ଶିକ୍ଷୟତ୍ରୀର ଟ୍ରେନିଂ ଚାଲିଥିଲା, ଭାଇଙ୍କର ମାଆଙ୍କୁ କହିଥିବା କଥା ସବୁ ମନେ ପଡ଼ିଥିଲା। ଭାରତୀୟ ସଂସ୍କୃତିରେ ମଣିଷ ଜୀବନରେ ଯେଉଁ କେତୋଟି ମାଆ କଥା କୁହାଯାଇଥିଲା, ସେଥିରୁ ଜଣେ ଥିଲେ ଦେଶ ମାତୃକା। ଘରେ ଆସିଲା ପରେ ମାଆଙ୍କୁ ସେହି ବିଷୟ କହିଥିଲେ। ଅସହାୟ ସ୍ତ୍ରୀ ଲୋକଟି ଦୀର୍ଘ ଶ୍ୱାସ ନେଇ କେବଳ ଏତିକି କହିଥିଲେ, ଆହା କ'ଣ ଦେଖି ଏ ମୂର୍ଖ ମାଆର ପେଟକୁ ଆସିଥିଲା ସିଏ। ସେତେବେଳକୁ ତାଙ୍କର ବାହାଘର ଠିକ୍ ହୋଇସାରିଥିଲା। ବାହା ହେବା ପୂର୍ବରୁ ହିଁ ଆସି ତାଙ୍କ ବର ତାଙ୍କ ଘରେ ରହୁଥିଲେ। ଘର ଜ୍ୱାଇଁ କରିବା ପାଇଁ ବାଛି ବାଛି ବାବା ତାଙ୍କ ପାଇଁ ମଫସଲରୁ ଗରିବ ପିଲାଟିଏ ବାଛି ଆଣିଥିଲେ। ତାଙ୍କ ବର ପାଠପଢ଼ା ଅଧାରେ ଛାଡ଼ି ବାପାଙ୍କୁ ଦୋକାନରେ ସାହାଯ୍ୟ କରୁଥିଲେ। ବଡ଼ ବଜାରରେ ଶ୍ୱଶୁର ଜ୍ୱାଇଁ ଦୋକାନର କାଠି ଖୁବ୍ ଥିଲା। ସକାଳ ନଅରୁ ରାତି ନଅ ଖାଲି ଖାଇବା ପାଇଁ ଯାହା ଘରକୁ ଆସି ଖାଇସାରିଲା ପରେ କିଛି ସମୟର ଆରାମ ଥିଲା। ଭାଇଙ୍କ ଫେରିବା ନେଇ ବାବା ଆଶା ଛାଡ଼ି ଦେଇଥିଲେ। ମା କିନ୍ତୁ ଆଶା ବାନ୍ଧି ବସିଥିଲେ, କହୁଥିଲେ, ଦେଖେ ମା, ଆମ ପରେ ଏ ଘର ତାର, ତା ପାଇଁ ରଖିଥିବୁ। ବାପା ଯଦି ପାଠ ପଢ଼ିବାକୁ ଛାଡ଼ି ଦେଇଥାନ୍ତେ ସେ କ'ଣ ଯାଇଥାନ୍ତା? ମା କ'ଣ ଭାଇଙ୍କ ପ୍ରକୃତ ଭାବକୁ ବୁଝିସାରିଥିଲେ? ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କ ନିକଟରେ ଭିକ୍ଷା କରୁଛି, ଯଦି ସମ୍ଭବ ମାସକୁ 100 ଟଙ୍କା ମୋ ମାଆଙ୍କ ପାଇଁ ସ୍ଥାୟୀ ରୂପେ ଖଞ୍ଜାଯାଉ, ତାହା ଯେମିତି ମୋର ମୃତ୍ୟୁ ପରେ ମଧ୍ୟ ତାଙ୍କ ପାଖରେ ନିରନ୍ତର ପହଞ୍ଚି ପାରିବ, କିମ୍ବା ଯଦି ବା କୌଣସି କାରଣବଶତଃ ଆଜ୍ଞା ହଜୁରଙ୍କ ମୋ ପ୍ରତି ରହିଥିବା ପ୍ରେମ ଓ ଦୟା ବନ୍ଦ ହୋଇଯାଏ, ତାହେଲେ ମଧ୍ୟ କେବେ ଦିନେ ଆପଣଙ୍କର ଏ ଗରିବ ସାଧୁ ପ୍ରତି ରହିଥିବା ପ୍ରେମକୁ ମନେ ପକାଇ ବିଚାରି ମୋ ବୃଦ୍ଧ ମାଆଙ୍କୁ ତାହା ଦିଆଯିବାର ବ୍ୟବସ୍ଥା କରାଯାଉ। ଏହା ଥିଲା ଖେତେଳିର ମହାରାଜ ଅଜିତ ସିଂହଙ୍କ ପାଖକୁ ସ୍ୱାମୀ ବିବେକାନନ୍ଦ 1 ଡିସେମ୍ବର 1898 ଲେଖିଥିବା ଚିଠି। ଭାଇଙ୍କ ପାଠ ପଢ଼ିବା ଜିଦ୍ ଦ୍ୱାରା ତାଙ୍କର କିନ୍ତୁ ପାଠ ପଢ଼ିବା ପାଇଁ ରାସ୍ତା ଖୋଲିଯାଇଥିଲା। ସ୍ୱାମୀ ଦୋକାନରେ ବସିଲେ ମଧ୍ୟ ସେ ଚାକିରି କଲେ। ନୂଆରେ ଖୋଲିଥିବା ଶିଶୁ ମନ୍ଦିରରେ ଶିକ୍ଷୟତ୍ରୀ ହେଲେ। ବାହାଘର ଦିନ ସେ
ଭାଇଙ୍କୁ ବେଶୀ ଅପେକ୍ଷା କରି ରଖିଲେ। ସଂଘର କାହାକୁ ଜଣଙ୍କୁ ଭେଟି ବାବା ତାଙ୍କ ବାହାଘରର ଖବର ଭାଇଙ୍କୁ ଦେବାକୁ କହିଥିଲେ। ସଂଘବାଲା ଟିକେ ତୋତପାଞ୍ଚ ହୋଇଥିଲେ। ସେ କ'ଣ ଆଉ ସଂଘ ଘରେ ରହୁଛନ୍ତି? ସେ ପରା ବିବେକାନନ୍ଦ କେନ୍ଦ୍ରରେ ଯୋଗ ଦେଇସାରିଲେଣି। ଦେଖୁଛି, ଚେଷ୍ଟା କରିବି ଯଦି ସେଠାକୁ ଖବର ଦେଇହେବ। ବିବେକାନନ୍ଦ କେନ୍ଦ୍ର ଉପରେ ନା ସ୍ୱୟଂପ୍ରଭାଙ୍କର କିଛି ଧାରଣା ଥିଲା, ନା ଘରେ ଆଉ କାହାର। ତଥାପି ସେ ଆଶା ଛାଡ଼ିନଥିଲେ। ତାଙ୍କ ବାହାଘର କ'ଣ ଭାଇ ଛାଡ଼ିଦେବେ? କିନ୍ତୁ ଭାଇ ଆସିନଥିଲେ। ତାଙ୍କ ପୁଅ ଜନ୍ମ ପରେ ରାତି ଅଧରେ ଦିନେ ଭାଇ ଘରେ ଆସି ପହଞ୍ଚିଥିଲେ। ମାଆଙ୍କ ଖବର କାହାଠୁ ପାଇ ସେ ଆସିଥିଲେ। ମାଆଙ୍କ ମୃତ୍ୟୁ ଯାଏଁ ରହିଥିଲେ। ତାଙ୍କ ଆସିବା ପରେ ଖୁବ୍ କମ୍ ଦିନ ମାଆ ବଞ୍ଚିଥିଲେ। ବୋଧେ ଭାଇଙ୍କ ଅପେକ୍ଷାରେ ହିଁ ଥିଲେ। ଭାଇ ସେତେବେଳେ କନ୍ୟାକୁମାରୀ ରହୁଥିବାର ସେ ଜାଣିଥିଲେ। ମାନବ ସେବା ହିଁ ମାଧବ ସେବା। ଜୀବନ ଦର୍ଶନର ଏହି ତାତ୍ତ୍ୱିକ ଭାଷାର ପ୍ରକୃତ ଅର୍ଥ ଭାଇଙ୍କ ପାଖରୁ ହିଁ ସେତେବେଳେ ସେ ବୁଝିପାରିଥିଲେ। ଘର, ଦୋକାନ, ବାବାଙ୍କ ଟଙ୍କା କେଉଁଥିରେ ତାଙ୍କର ଆଗ୍ରହ ନଥିଲା। ସେବାବୃତ୍ତି ହୋଇ ମନୁଷ୍ୟ ନିର୍ମାଣ, ରାଷ୍ଟ୍ର ପୁନର୍ଗଠନ ନିମନ୍ତେ ତାଙ୍କୁ ଜୀବନ କଟାଇବାକୁ ହେବ, ଏହା ହିଁ ତାଙ୍କ ଲକ୍ଷ୍ୟ ଥିଲା। ମା ବାପାଙ୍କ ସେବା କ'ଣ ମାଧବ ସେବା ନୁହେଁ ଭାଇ? ତାଙ୍କ ପ୍ରଶ୍ନର ଉତ୍ତର ଭାଇ ଦେଇନଥିଲେ। କିଛି ସମୟ ପାଇଁ ତାଙ୍କୁ ଟୁକୁର ଟୁକୁର ଚାହିଁ ରହିଥିଲେ। ମାଆଙ୍କ ଶୁଦ୍ଧ କ୍ରିୟା ପରେ ଭାଇ ପୁଣି ଥରେ ଚାଲିଯାଇଥିଲେ। ବାବା ଅଟକାଇ ନଥିଲେ। ପିଲାଟି ଦିନରୁ ଭାଇ ଉପରେ ଯେତିକି ଅଧିକାର ସାବ୍ୟସ୍ତ କରି ଆସିଥିଲେ, ବାବାଙ୍କ ଅଜାଣତରେ ସେଥିରେ ସମୟର ପ୍ରତିବନ୍ଧ ଲାଗି ସାରିଥିଲା। ସେ କଥାକୁ ଉଜାଗର କରି ତାଙ୍କ ପୁରୁଣା କ୍ଷତ ଉଖାରିବା ପାଇଁ ସ୍ୱୟଂପ୍ରଭାଙ୍କର ସାହସ ନଥିଲା। ତାହା ଭାଇଙ୍କ ସହ ତାଙ୍କର ଶେଷ ସାକ୍ଷାତ ଥିଲା। ତାପରେ ତାଙ୍କର କିଛି ହେଲେ ଖବର ମିଳିନଥିଲା। ବାବାଙ୍କ ମୃତ୍ୟୁ ବେଳକୁ ମଧ୍ୟ ଭାଇ ଆସିନଥିଲେ। ବିବେକାନନ୍ଦ କେନ୍ଦ୍ର ସହିତ ଯେତେବେଳେ ଯୋଗାଯୋଗ କରାଯାଇଥିଲା, ସେଥିରୁ ନକାରାତ୍ମକ ଉତ୍ତର ଆସିଥିଲା। ଅରୁଣାଚଳ ପ୍ରଦେଶରେ କେନ୍ଦ୍ରର ଜୀବନବତୀ କାର୍ଯ୍ୟକର୍ତ୍ତା ରୂପେ କାମ କରୁଥିବା ବେଳେ ହିଁ ସେ ସ୍ୱଇଚ୍ଛାରେ କେନ୍ଦ୍ର ଛାଡ଼ିଦେଇ ଚାଲି ଯାଇଥିଲେ। ସେଠାରେ କୁଆଡ଼େ ଗଲେ, କ'ଣ କଲେ, ନା ଅରୁଣାଚଳର କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ କିଛି ଖବର ଥିଲା, ନା କେନ୍ଦ୍ର ପାଖରେ। ସ୍ୱୟଂପ୍ରଭାଙ୍କ ସ୍ୱାମୀ ନିଜେ ଅରୁଣାଚଳ ପ୍ରଦେଶ ଯାଇ ନିରାଶ ହୋଇ ଫେରି ଆସିଥିଲେ। ଗୋଟିଏ ଲୋକ ଅଦୃଶ୍ୟ ହୋଇଯାଇଥିଲା। ନା ମାଆର ଚିନ୍ତା, ନା ବାବାଙ୍କର, ନା ସଂଗଠନର, ନା ଦେଶର। ସମୂହ ସ୍ୱାର୍ଥ ପାଇଁ ଚିନ୍ତା କରୁଥିବା ବ୍ୟକ୍ତି ଶେଷରେ କ'ଣ ପଳାତକ ହୋଇଗଲେ? କେହି ଏହାର ଉତ୍ତର ସ୍ୱୟଂପ୍ରଭାଙ୍କୁ ଦେଇପାରିବ? ନିଶ୍ଚିତ ରୂପେ ଭାଇଙ୍କ ଛଡ଼ା ଅନ୍ୟ କେହି ନୁହେଁ। ମନେ ମନେ ସ୍ଥିର କରିସାରିଥିଲେ ସେ, ଯେମିତି ହେଲେ ଭାଇଙ୍କୁ ଖୋଜିବେ, ପଚାରିବେ କାହିଁକି ଏମିତି କଲ। 2, ବାବାଙ୍କ ମୃତ୍ୟୁ ପରେ ଗୋଟିଏ ଯୁଗ ବିତିଗଲାଣି। ବାବା କିଣେଇ ଦେଇଥିବା ଖଣ୍ଡେ ଜମିରେ ଘରର ନିଅ ବାବା ଥିଲାବେଳେ ହିଁ ପଡ଼ିସାରିଥିଲା। ଆଜି ସେଥିରେ ଘର କରି ସେମାନେ ରହୁଛନ୍ତି। ବାବାଙ୍କ ଦୋକାନ ଆଉ ବଡ଼ ବଜାରରେ ନାହିଁ। ତାଙ୍କ ସ୍ୱାମୀ ନିଜର ବ୍ୟବସାୟର ବିସ୍ତାର କରିସାରିଲେଣି। ପିଲାମାନଙ୍କ ପାଠପଢ଼ା ସରିଯାଇଥିଲା, ଝିଅର ବାହାଘର ସରିଯାଇଥିଲା, ପୁଅ ପୁଣେରେ ଚାକିରି କରୁଥିଲା। ନିଜର ନୀତିଦିନିଆ ସଂସାରରେ ସ୍ୱୟଂପ୍ରଭା ବ୍ୟସ୍ତ ଥିଲେ। ଭାଇଙ୍କ ଘର ଭଡ଼ାରେ ଦିଆଯାଇଥିଲା। ଦିନେ ଘରେ ପଶୁ ତାଙ୍କ ସ୍ୱାମୀ କହିଥିଲେ, ଭଲ ଦାମରେ ଭାଇଙ୍କ ଘରର ଦର ଠିକ୍ ହୋଇଗଲା, ଖୁବ୍ ଟଙ୍କା ମିଳିବ, ମଜା କର ସବୁ। ଚିହିଁକି ପଡ଼ିଥିଲେ ସେ। ମାଆ କହିଥିବା କଥା ତାଙ୍କର ମନେ ଥିଲା, ଭାଇ ନ ଆସିଲେ ପାଣିରେ ପକାଇଦେବୁ ସିନା ତା ଘରେ ହାତ ଦେବୁନି, ପାଣିରେ ପକାଇଦେବି ସିନା ସେ ଟଙ୍କାରେ ହାତ ଦେବେନି, କହିଦେଉଛି, ସେ ରାଗି ଉଠି କହିଥିଲେ। ହସି ଉଠିଥିଲେ ତାଙ୍କ ସ୍ୱାମୀ, ଆରେ ମୁଁ ଥଟ୍ଟା କରିଥିଲି ନା, ସତରେ କ'ଣ ସେ ଟଙ୍କା ଆମର? ପୁନେରୁ ପୁଅର ଫୋନ୍ ଆସିଥିଲା। ବିବେକାନନ୍ଦ କେନ୍ଦ୍ରରୁ ସୂଚନା ଆସିଥିଲା, ସେମାନଙ୍କ ପାଖରେ ମାମୁଙ୍କର କିଛି ସୂଚନା ଅଛି। ମା, ଆଈ କହିଥିଲେ ନା ପାଣିରେ ପକାଇଦେବାକୁ, ଚାଲ ଆମେ କନ୍ୟାକୁମାରୀ ଯିବା, ସେଇଠି ମାମୁଙ୍କ ଖବର ଆଣିବା, କିଛି ଖବର ନ ମିଳିଲେ ସେଇଠି ପାଣିରେ ପକାଇଦେବା। ପାଣିରେ ପକାଇଦେବା ଶୁଣି ଯେତିକି ଚିହିଁକି ଉଠିଥିଲେ, ଭାଇଙ୍କ ଖବର ମିଳିବା ଶୁଣି ଉଲ୍ଲସି ଉଠିଥିଲେ ସେ। ପୁଅ କହିଥିବା କଥାର ଅର୍ଥ ବି ବୁଝିସାରିଥିଲେ। ସେମାନେ ବ୍ରହ୍ମପୁର କେନ୍ଦ୍ର ଜରିଆରେ ସବୁ କେନ୍ଦ୍ରକୁ ତାଙ୍କ ଭାଇଙ୍କ ବିଷୟରେ ଜଣାଇଥିଲେ। ତାର ଫଳସ୍ୱରୂପ କେନ୍ଦ୍ରରୁ ପୁଅ ପାଖକୁ ଫୋନ୍ ଯାଇଥିଲା। କାଶ୍ମୀରର ନାଗଦେଣ୍ଡରୁ ଜଣେ କେନ୍ଦ୍ର ଜୀବନବ୍ରତୀ କାର୍ଯ୍ୟକର୍ତ୍ତା ଅରୁଣାଚଳ
ତାଲୋମ ଭାଇ ଆସିଛନ୍ତି। ତାଙ୍କ ପାଖରେ କିଛି ସୂଚନା ଅଛି। ଆପଣ ଏଠିକୁ ଆସିପାରିବେ? ତାଙ୍କ ପୁଅ ସଙ୍ଗେ ସଙ୍ଗେ ମା ପାଖକୁ ଫୋନ କରିଥିଲା। ଟ୍ରେନରେ ଯଦିଓ ଅସମ୍ଭବ ଧରଣର ଭିଡ଼ ଥିଲା, ତଥାପି ସେମାନେ କଷ୍ଟେ ମଷ୍ଟେ ଆସି କନ୍ୟାକୁମାରୀରେ ପହଞ୍ଚିଥିଲେ। December 23, 24, 25 ପାଇଁ ଏହି ଭିଡ଼ ଥିଲା। କନ୍ୟାକୁମାରୀରେ ଚତୁର୍ଦ୍ଦିଗରେ ଉତ୍ସବର ପରିବେଶ ଥିଲା। ସ୍ୱାମୀ ବିବେକାନନ୍ଦଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଷ୍ଟେସନ ବାହାରେ କାର୍ଯ୍ୟକ୍ରମ ସହିତ ସ୍ୱାମୀଜୀଙ୍କ ବିରାଟ ହୋର୍ଡିଂ, ଜୟନ୍ତୀ ପାଳନ ନିମନ୍ତେ 3 ଦିନ ପାଇଁ କେନ୍ଦ୍ର ତରଫରୁ ବିଶେଷ କାର୍ଯ୍ୟସୂଚୀର ଖସଡ଼ା ସେଥିରେ ଉଲ୍ଲେଖ କରାଯାଇଥିଲା। ସେମାନେ ରଖିଥିବା ହୋଟେଲରେ ସଫାସୁତୁରା ହୋଇ କେନ୍ଦ୍ରରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ଆସୁଥିଲା। କେନ୍ଦ୍ରରେ ଖୁବ୍ ଗହଳ ଚହଳ ଥିଲା। କେନ୍ଦ୍ରର ଅଭ୍ୟର୍ଥନା କକ୍ଷରେ ତାଙ୍କ ପୁଅ ପୂର୍ବରୁ କଥାବାର୍ତ୍ତା କରିଥିବା ବ୍ୟକ୍ତିଙ୍କ ଜରିଆରେ ଅରୁଣାଚଳୀ ବନ୍ଧୁଙ୍କ ପାଖକୁ ସେମାନେ ଆସି ପହଞ୍ଚିଥିବାର ସୂଚନା ପଠାଗଲା। ସେଠାରେ କିଛି ସମୟ ଅପେକ୍ଷା କଲାପରେ ଜଣେ ଲମ୍ବା ଗୌରବର୍ଣ୍ଣର ପୌଢ଼ ଆସି ସେମାନଙ୍କ ପାଖରେ ପହଞ୍ଚିଲେ। ଦେଖୁ ଦେଖୁ ତାଙ୍କ ସ୍ୱାମୀ ଠିଆ ହୋଇପଡ଼ି ତାଙ୍କୁ ସ୍ୱାଗତ ଜଣାଇଲେ। ସ୍ୱୟଂ ପ୍ରଭାଙ୍କ ସହିତ ତାଙ୍କୁ ପରିଚୟ କରିଦେଲେ। ଇଏ ଅରୁଣାଚଳମର ତାଲୋମ ଭାଇ, ଯିଏ ସେଇଠି ଭାଇଙ୍କ ସହ ମିଶି କାମ କରୁଥିଲେ। ବାପାଙ୍କ ମୃତ୍ୟୁ ପରେ ସ୍ୱୟଂପ୍ରଭୁ ଭାଇ ଯେତେବେଳେ ଅରୁଣାଚଳ ପ୍ରଦେଶ ଇଟାନଗରରେ ଥିବା ବିବେକାନନ୍ଦ କେନ୍ଦ୍ରରେ ପହଞ୍ଚିଥିଲେ, ସେଠାରେ ଏହି ଭଦ୍ର ବ୍ୟକ୍ତିକୁ ଦେଖିଥିଲେ। 30 ବର୍ଷ ହେଲା ଯାହାଙ୍କ ସହ ସେ ଦେଖା କରିନାହାନ୍ତି, ତାଙ୍କଠୁ ପଦେ କଥା ବି ଶୁଣିନାହାନ୍ତି, ସେହି ଭାଇଙ୍କ ସହ ମିଶି ଏହି ବ୍ୟକ୍ତି ଜଣକ କାମ କରୁଥିଲେ। କୁରୁଳୁ ଉଠୁଥିଲେ ସ୍ୱୟଂପ୍ରଭା। କ'ଣ କହିବେ ସେ ଭାଇଙ୍କ ବିଷୟରେ? କେଉଁଠି ଅଛନ୍ତି ଭାଇ? ପ୍ରଭା, ମୁଁ ତୋ ବିଷୟରେ ଭାଇଙ୍କଠୁ ବହୁତ ଶୁଣିଛି। ସ୍ପଷ୍ଟ ଓଡ଼ିଆରେ କଥା ହେବା ଶୁଣି ସମସ୍ତେ ଆବିର୍ଭୂତ ହୋଇପଡ଼ିଲେ। ସମସ୍ତଙ୍କ ପ୍ରତିକ୍ରିୟା ଦେଖି ସେ ହସିଲେ, ମୁଁ ଭାଇଙ୍କଠାରୁ ଓଡ଼ିଆ ଶିଖିଯାଇଛି। ମୋ ପାଖରୁ ସେ ଆମର କେତେଟା ଅରୁଣାଚଳୀ ଭାଷା ଶିଖିଥିଲେ। ତାଙ୍କୁ ଖୋଜିବା ପାଇଁ ତ ସ୍ୱାମୀ ଯେତେବେଳେ ଅରୁଣାଚଳ ଆସିଥିଲେ, ଆମେ କିଏ ହେଲେ ତାଙ୍କ ବିଷୟରେ କିଛି ଜାଣିନଥିଲୁ। ଆଉ କ'ଣ କହିଥାନ୍ତୁ? ଅନେକ ଦିନ ପରେ ମୋର ବଦଳି କାଶ୍ମୀରର ନାଗଚଣ୍ଡୀକୁ ହେଲା। ପରେ ସେଠାରେ ଥିବା ଏକ ସାମୂହିକ କାର୍ଯ୍ୟକ୍ରମର ଫଟୋରେ ଲୋକ ଗହଳି ଭିତରେ ତାଙ୍କୁ ଠିଆ ହୋଇଥିବାର ମୁଁ ଦେଖିଥିଲି। ସେଠାରେ ବି ଚେଷ୍ଟା କରିଥିଲି ଖୋଜିବାକୁ, କିନ୍ତୁ କିଛି ଫଳ ମିଳିନଥିଲା। କହୁ କହୁ ସେ ଚୁପ୍ ହୋଇଗଲେ। ସ୍ୱୟଂପ୍ରଭାଙ୍କ କାନ ପାଖକୁ ପାଟି ଆଣି କହିଲେ, ଭାଇଙ୍କୁ ମୁଁ ଏଇଠି ଦେଖିଛି, ରକ୍ ମେମୋରିଆଲ ଭିତରେ, ଅନେକ ଦିନ ପରେ। ବର୍ତ୍ତମାନ ସ୍ୱାମୀଜୀଙ୍କ 150ତମ ଜୟନ୍ତୀର କାର୍ଯ୍ୟକ୍ରମ ସମୟରେ ଯେଉଁ ଦିନ ଦେଖିଲି, ସେଦିନ ହିଁ ବରହମପୁରର ଭାଇଙ୍କୁ କହିଲି ତୋ ସହ ଯୋଗାଯୋଗ କରିବା ପାଇଁ। ସ୍ୱୟଂପ୍ରଭା ହତପ୍ରଭ ହୋଇ ଉଠିଲେ, ଭାଇ ଏଇଠି ଅଛନ୍ତି? ତାଙ୍କର ଏତେ ପାଖରେ ଧଡ଼ପଡ଼ ହୋଇ ଉଠି ଠିଆ ହେଲେ ସେ। ଭାଇ ଚଞ୍ଚଳ, ଚାଲ ସେଠିକୁ ଯିବା। ତାଙ୍କ କଥା ଶୁଣି ଅନ୍ୟମାନେ ସଜାଗ ହୋଇ ଉଠିଲେ। ସେ କହିଲେ, କିଛି ବ୍ୟସ୍ତ ହୁଅନି, ଶିଳାଶ୍ମରେ କେବେ ଖୋଲା ନଥିବ। ମୁଁ ଦେଖିଥିଲି 10 ଦିନ ତଳେ, ମୋତେ ଦେଖି ସେ ନ ଚିହ୍ନିଲା ପରି ରହିଗଲେ, ମୁହଁରେ ଦାଢ଼ି ବଢ଼େଇ ଦେଇଛନ୍ତି। ମୁଁ ତାଙ୍କ ନାଁ ଧରି ଡାକିଲି, ନ ଶୁଣିଲା ଭଳି ରହିଲେ। ତାପରେ ହଠାତ୍ ସେଠାରୁ ଅଦୃଶ୍ୟ ହୋଇଗଲେ। ତାପରେ ତାଙ୍କର କିଛି ହେଲେ ଠିକଣା ମିଳିନଥିଲା। ଆଜି ବି ମୁଁ ଯାଇ ଖାଲି ହାତରେ ଫେରି ଆସିଛି। ମୋର ଏହି ଖୁଆଡ଼ରେ କାର୍ଯ୍ୟକ୍ରମ ଅଛି କାଲି ପାଇଁ, ତଥାପି ମୁଁ ତୁମମାନଙ୍କ ସହିତ ଯିବି। ଆମେ ସମସ୍ତେ ସକାଳୁ ସେଇଠିକି ଯିବା। ଟିକେ ରହି ପୁଣି କହିଲେ, ପ୍ରତିଦିନ ଏଠି ସକାଳ ସନ୍ଧ୍ୟାରେ ଭୋଜନ ବେଳେ ମଧ୍ୟ ନଜର ରଖିଥାଉଛି, କିନ୍ତୁ କିଛି ହେଲେ ଫଳ ମିଳିନାହିଁ। ଆଜି ତୁମେମାନେ ବି ମୋ ସହ ଭୋଜନକୁ ଚାଲ, ସେଇଠି ବି ଦେଖିବା। ଭୋଜନ ଆଉ କିଛି ସମୟ ପରେ ଆରମ୍ଭ ହେବ। ବିବେକାନନ୍ଦ କେନ୍ଦ୍ର କୁଆଡ଼ ଭିତରେ ଅନ୍ୟ 10,000 ଲୋକ ବିବେକାନନ୍ଦଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଜମା ହୋଇଥିଲେ। ଧଳା ପୋଷାକ ପୁରୋହିତ ଏତେ ଲୋକଙ୍କ ସମ୍ଭାର ଭିତରେ ଦାଢ଼ି ରଖିଥିବା ତାଙ୍କ ଅବୁଜା ଭାଇଟିକୁ କେମିତି ସେ ଖୋଜିବେ? ସ୍ୱୟଂପ୍ରଭା ଉଦ୍ବିଗ୍ନ ହୋଇ ଉଠିଥିଲେ। ନିଜ ମନକୁ ସାନ୍ତ୍ୱନା ଦେବା ପାଇଁ ପୁଅକୁ ସ୍ୱାମୀଙ୍କୁ ଧୀରେ ପଚାରିଥିଲେ, ମନେ ଅଛି ଘରେ ଥିବା ତାଙ୍କ ଫଟୋ? ବାବା ମା ଏବଂ ସେମାନେ ଭାଇ ଭଉଣୀ ଦିଜଣ ଯାକର କେଉଁ ପୁରୁଣା କାଳର ଫଟୋ? ତାକୁ ମନେ ରଖି ଆଜିର ମନଟିକୁ ଖୋଜା ହେବ। ମନେ ମନେ କଥାଟିକୁ ଗ୍ରହଣ ନ କରିଲେ ପାରିଲେ ମଧ୍ୟ ବାପା ପୁଅ ଦିହେଁ ଯାକ ମୁଣ୍ଡ ଟୁଙ୍ଗାରି ହଁ କଲେ, ଆଶ୍ୱସ୍ତି ବୋଧ କଲେ। ସେ ଭୋଜନ ନିମନ୍ତେ ଭୂମି ଉପରେ ଆସନରେ ପଙ୍କ୍ତି କଡ଼େ ବସିଥିବା କାର୍ଯ୍ୟକର୍ତ୍ତା, ଅତି ସୁନ୍ଦର ସ୍ୱାଭାବିକ ସାବଲ୍ୟ ଢଙ୍ଗରେ ଖାଦ୍ୟ ପରଷୁଥିବା ପରଶିବା ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା, ଜଣେ କେହି ଭୋଜନ ମନ୍ତ୍ର ଆରମ୍ଭ କଲେ, ଅନ୍ୟ ସମସ୍ତେ ଆଖି ବୁଜି ହାତ ଯୋଡ଼ିଦେଲେ।
ଖାଇବା ଲୋକମାନେ ବସି ପରଶୁଆଳିମାନେ ଆଣ୍ଠେଇ ପ୍ରାର୍ଥନା କଲେ। ସାମୂହିକ ଭୋଜନର ଏହି ପରମ୍ପରାଗତ ଶୈଳୀ ଅତୀବ ହୃଦୟସ୍ପର୍ଶୀ ଥିଲା। ତନ ତନ କରି ସେମାନେ ଭୋଜନ କକ୍ଷର କୋଣ କୋଣ ନିରୀକ୍ଷୀ ଖୋଜିଥିଲେ। କେଉଁଠି ହେଲେ ଭାଇଙ୍କ ଚିହ୍ନ ବର୍ଣ୍ଣ ନଥିଲା। କେନ୍ଦ୍ରରେ ଭୋଜନ କଲାପରେ ନିଜ ହୋଟେଲକୁ ଫେରିଥିଲେ। ନିରାଶ ହୋଇଯାଇଥିଲେ ସେ। ଭାଇ କ'ଣ ତାଙ୍କୁ ଆଉ ମିଳିବେନି? ଆସିଲା ବେଳେ ତାଲମ ଭାଇ କହିଥିଲେ, ମନ୍ଦିର ଘାଟ ପାଖକୁ ସକାଳ 8 ଆଗରୁ ଆସିଯାଅ, କେଜାଣି କାଲି କାଳେ ଭାଇ ମିଳିଯାଇପାରନ୍ତି। 3 ଭାରତର ଦକ୍ଷିଣ ଉପାନ୍ତରେ ଯେଉଁଠି ହିନ୍ଦ ମହାସାଗର ଆରବ ସାଗର ସହ ମିଶିଛି, ସେଠାରେ ସମୁଦ୍ର ଏକ ବିଶେଷ ରଙ୍ଗରେ ରଙ୍ଗୀଭୂତ ହୋଇଛି। ଇନ୍ଦ୍ର ଧନୁଠୁ ମଧ୍ୟ ଅଧିକ ରଙ୍ଗରେ ରଙ୍ଗୀନ ଓ ସ୍ପଷ୍ଟ ନୀଳାଭ ଗୈରିକ ରଙ୍ଗର ସମୁଦ୍ର ଜଳବକ୍ଷରେ ପ୍ରତିଫଳିତ ଶ୍ରୀପାଦ ଶିଳା ଉପରେ ଅବସ୍ଥିତ ବିବେକାନନ୍ଦ ମନ୍ଦିରର ବାହ୍ୟରେଖା ମନରେ ସ୍ଥିର ଆଧ୍ୟାତ୍ମିକ ଭାବ ତରଙ୍ଗ ସୃଷ୍ଟି କରାଇଥାଏ। ଦୂର ଅନନ୍ତ ଆକାଶ ଯାଏ ପୃଥିବୀ ବକ୍ଷରେ ତରଙ୍ଗାୟିତ ଜଳରାଶିରେ ସୃଷ୍ଟି ହେଉଥିବା ଗଭୀର ନିସ୍ତବ୍ଧତାର ସ୍ୱର ଲହରୀର କିଞ୍ଚିତ୍ ମାତ୍ର ଉପଲବ୍ଧି ଚକ୍ଷୁ କୋଣରୁ ସ୍ୱୟଂମେବ ଅଶ୍ରୁ ଧରାଇ ଅମାନିଆ ମନର ଶୃଙ୍ଖଳହୀନ ବିଚାରର ବେଗରେ ଲଗାମ ଟାଣି ଦିଏ। ଅଶାନ୍ତ ବିଚାରର ଜୁଆରମାନ ସ୍ଥିର ଶାନ୍ତ ହୋଇଯାଆନ୍ତି। ଏହି ଆତ୍ମାନୁଭୂତିର ଭାବାର୍ଥ ଭାଇ ତାଙ୍କୁ ଦେଇପାରିଥାନ୍ତି। ମନ ମଧ୍ୟରେ ଭାଇଙ୍କ ଭାବନାର ଯେଉଁ ଢେଉମାନ ତାଙ୍କ ଚିତ୍ତର କୂଳରେ ଆସି ବାଡ଼େଇ ହେଉଥିଲା, ତା ଭିତରେ ସେ ଉବୁଟୁ ହେଉଥିଲେ ତାଙ୍କର କିଛି ସୂଚନା ପାଇବା ପାଇଁ। December 23 ଏହି ସକାଳେ ଯେଉଁଦିନ କନ୍ୟାକୁମାରୀ କୂଳରୁ ଶ୍ରୀପାଦ ଶିଳା ଯାଏ ଡଙ୍ଗାରେ ପାରି କରାଉଥିବା ମାଛୁଆମାନଙ୍କୁ ପଇସାଟିଏ ଦେବା ପାଇଁ ସକ୍ଷମ ନ ହୋଇପାରି ସ୍ୱାମୀ ବିବେକାନନ୍ଦ ସମୁଦ୍ରରେ ଲମ୍ଫ ଦାନ ପୂର୍ବକ ପହଁରି ପହଁରି ଶ୍ରୀପାଦ ଶିଳାରେ ପହଞ୍ଚିଥିଲେ, ଯେଉଁଠାରେ ଦୀର୍ଘ 2 ରାତି 3 ଦିନ ଧରି ଧ୍ୟାନମଗ୍ନ ଅବସ୍ଥାରେ ନିଜ ଧ୍ୟେୟ ପ୍ରାପ୍ତିର ନିକଟରେ ପହଁରି ପାରିଥିଲେ, ଯାହା ତାଙ୍କୁ ବିଶ୍ୱ ଧର୍ମ ମହାସଭାରେ ଭାରତର ସନାତନ ବେଦାନ୍ତ ବିଚାରକୁ ବିଶ୍ୱବାସୀଙ୍କ ସମ୍ମୁଖରେ ଉଦ୍ଭାସିତ କରିବା ନିମନ୍ତେ ପ୍ରେରଣା ଦେଇଥିଲା। ଯୁଗ ଯୁଗରୁ ବହନ କରି ଆସୁଥିବା କନ୍ୟାକୁମାରୀଙ୍କ ଗାଥା ଉପରେ ଆଧାରିତ ସ୍ମୃତିକଥା ମଣ୍ଡିତ ଭାରତ ଭୂମିର ଶେଷ ଭାଗର ଏହି ଶିଳା ଉପରେ ଜଣେ ଅନାମଧେୟ ଯୁବ ସନ୍ନ୍ୟାସୀ ଯେତେବେଳେ ନିଜ ଗୁରୁଙ୍କ ପ୍ରତିଭାରେ ପ୍ରତିଭାସିତ ଅବସ୍ଥାରେ ଭାରତ ସଂସ୍କୃତି ବାହକର ସାମର୍ଥ୍ୟ ହାସଲ ନିମନ୍ତେ ଧ୍ୟାନସ୍ଥ ହେଲେ, ସେତେବେଳେ ସମୁଦ୍ର ସ୍ଥିର ହୋଇଯାଇଥିଲା, ପବନ ନିଥର ନିଷ୍ପନ୍ଦ ହୋଇଯାଇଥିଲା, ପକ୍ଷୀଙ୍କ କାକଳି ରାବ ବନ୍ଦ ହୋଇଯାଇଥିଲା। ଶହ ଶହ ବର୍ଷ ଧରି ଲୁଣ୍ଠିତ ଧର୍ଷିତ ଅବହେଳିତ ଭାରତ ମାଆର ଚକ୍ଷୁରୁ ଅନବରତ ଝରୁଥିବା ଲୁହ ବୁନ୍ଦ ନିମନ୍ତେ ପ୍ରକୃତିର ସ୍ୱାଭାବିକ ଧାରକ ସୃଷ୍ଟି ହେଉଥିଲେ। ଧ୍ୟାନ ବିଚାରର ସମୟରେ ଚତୁଃପାର୍ଶ୍ୱର ପରିବେଶରୁ ଉର୍ଦ୍ଧ୍ୱରେ ରହି ଆସନ୍ତା ସମୟରେ ଭାରତବର୍ଷରେ ଘଟିବାକୁ ଯାଉଥିବା ଅଦ୍ଭୁତ ପରିବର୍ତ୍ତନର ସାକ୍ଷ୍ୟଦ୍ରଷ୍ଟ ରୂପେ ବେଦାନ୍ତ ବିଚାରକୁ ଦୁନିଆ ଆଗରେ ଉପସ୍ଥାପିତ କରିବାକୁ ସପ୍ତର୍ଷି ମଣ୍ଡଳର ଯେଉଁ ଉଦ୍ଭାସିତ ନକ୍ଷତ୍ରକୁ ପୃଥିବୀ ପୃଷ୍ଠରେ ଉତ୍ତରିତ ହେବାର ଦୃଶ୍ୟ ଶ୍ରୀ ରାମକୃଷ୍ଣ ଧ୍ୟାନରେ ଦେଖିଥିଲେ। କାଳର କୋରାଳ ଗତିର ସେହି ନକ୍ଷତ୍ରର ସେ ମାନବ ରୂପୀ ଥିଲେ। ଭାଇଙ୍କୁ ଖୋଜି ଖୋଜି ତାଙ୍କ ସ୍ମୃତିକୁ ଅଣ୍ଡାଳି ଅଣ୍ଡାଳି ଭାରତର ଶେଷ ଭାଗରେ ଆସି ସେ ପହଞ୍ଚିଛନ୍ତି। କନ୍ୟାକୁମାରୀ ମନ୍ଦିର ପ୍ରାଙ୍ଗଣରୁ ବାହାରି ଆସି ତଳ ପାହାଚରେ ସ୍ଥିର ହୋଇଯାଇଥିବା ସମୁଦ୍ର ପାଣି କୂଳ ରେଲିରେ ହାତ ଦେଇ ଅନତି ଦୂରରେ ଦୃଶ୍ୟମାନ ହେଉଥିବା ସ୍ୱାମୀ ବିବେକାନନ୍ଦଙ୍କ ମନ୍ଦିରକୁ ଚାହିଁ ସ୍ୱୟଂପ୍ରଭା ଠିଆ ହୋଇ ତାଲମ ଭାଇଙ୍କ ପ୍ରତୀକ୍ଷା ରଖିଥିଲେ। ତାଲମ ଭାଇ ଆସିଲା ପରେ ସେମାନେ ଫେରିବୋଟ୍ରେ ବସିଥିଲେ। ମୂଳଖଣ୍ଡଠାରୁ ବିବେକାନନ୍ଦ ଶିଳାର ଦୂରତା ଅଧିକ ନଥିଲା। ନିରବ ପରିବେଶର ପାଣି ଉପରେ ଫେରିବୋଟ୍ର ମୋଟର ଶବ୍ଦ ସହିତ ତାଙ୍କ କଥାବାର୍ତ୍ତା ମଧ୍ୟ ବହୁତ ଧୀରେ ଶୁଣାଯାଉଥିଲା। ସେହି ଶିଳା ଉପରେ ପ୍ରତିଷ୍ଠା କରାଯାଇଥିବା ବିବେକାନନ୍ଦଙ୍କ ସ୍ମାରକୀ ଓ ତା ପାଖ ଅପେକ୍ଷାକୃତ ଛୋଟ ଶିଳା ଉପରେ ତିଆରି ବିଶିଷ୍ଟ ତାମିଲ କବି ସନ୍ତ ତିରୁଭେଲୁରଙ୍କ ପ୍ରତିମା ଦିଗରେ କନ୍ୟାକୁମାରୀଙ୍କ ଘାଟରୁ ପ୍ରତି ଅଧଘଣ୍ଟାରେ ଗୋଟିଏ ଫେରିବୋଟ୍ ତାମିଲନାଡୁ ସରକାରଙ୍କ ଉପକ୍ରମରେ ଯିବା ଆସିବା କରିଥାଏ। ଥାଳ ଧରି ଭାରତ ସାରାର ଭିକ୍ଷାକୁ ଗୋଟେ ଆଣି ଶ୍ରୀପାଦ ଶିଳା ଉପରେ ବିବେକାନନ୍ଦଙ୍କୁ ପ୍ରତିଷ୍ଠା ପୂର୍ବକ ସୁଦୂର ଉତ୍ତର ମେରୁ ଯାଇ ଭାରତୀୟ ସଂସ୍କୃତି ଓ ଦର୍ଶନର ପ୍ରସାରଣର ଏକନାଥଜୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ସ୍ୱପ୍ନର ଜ୍ୱଳନ୍ତ ଉଦାହରଣ ଥିଲା। ଭାରତ ମାଆର ଶେଷ ଖଣ୍ଡରେ ଶୋଭା ପାଉଥିବା ଏହି ବିବେକାନନ୍ଦ ଶିଳା ସ୍ମାରକୀ, ଏହି ସ୍ମାରକୀର ଅନ୍ୟତମ ଉଦ୍ୟୋକ୍ତା କୂଳରେ ବିଦ୍ୟମାନ
ଆଧ୍ୟାତ୍ମ ପ୍ରେରିତ ସେବା ସଂଗଠନ ବିବେକାନନ୍ଦ କେନ୍ଦ୍ରର ପ୍ରତିଷ୍ଠାତା ଏକନାଥ ରାନାଡେଙ୍କ ବୈଚାରିକ ଆନ୍ଦୋଳନକୁ ଉପସ୍ଥାପନ କଲାବେଳେ ତାଲମ ଭାଇଙ୍କ ଜ୍ୟୋତିର୍ଦୀପ୍ତ ଚକ୍ଷୁ ଯୁଗଳର ଉପର ଲଲାଟ ତେଜମୟ ହେଉଥିଲା, ଯେଉଁ ଭାବକୁ ସେ ଭାଇଙ୍କ ପାଖରେ ମଧ୍ୟ ଦେଖିବାକୁ ପାଉଥିଲେ। ଅଳ୍ପ କିଛି ସମୟର ବ୍ୟବଧାନ ପରେ ସେମାନେ ଶିଳାସ୍ମାରକୀଠାରେ ପହଞ୍ଚି ଉପରକୁ ଉଠୁଥିଲେ। ବିବେକାନନ୍ଦ ଧ୍ୟାନ ମଣ୍ଡପ ଭିତରେ ଧୀର ଶବ୍ଦରେ ଅହରହ ଉଚ୍ଚାରିତ ହେଉଥିବା ଓଙ୍କାର ନାଦ ମଧ୍ୟରେ ନିରବରେ ବସି ଅନେକ ଲୋକ ଧ୍ୟାନ କରୁଥିଲେ। ଭିତରେ ପଶିଲା ବେଳେ ତାଲମ ଭାଇ କହିଥିଲେ ସେ ଭିତରେ ପାଟି ଖୋଲିବା ମନା, କିନ୍ତୁ ଭିତରେ ପଶୁ ପଶୁ ହଠାତ୍ କ'ଣ ଦେଖି ସେ ନିଜେ ଯାଇ ଖୋଲା ଦେହରେ ଧ୍ୟାନରେ ବସିଥିବା ଜଣେ ବ୍ୟକ୍ତିଙ୍କ ପାଖରେ ଯାଇ ବସି ପଡ଼ି ପାଟି କଲେ, ଭାଇ ଭାଇ ପ୍ରଭା ଆସିଛି। ଘଟଣାଟି ଯେମିତି ଅତର୍କିତ ଭାବେ ଘଟିଗଲା। ଭାଇ ବସିଛନ୍ତି, ଶୁଣୁ ଶୁଣୁ ସ୍ୱୟଂ ପ୍ରଭା ମଧ୍ୟ ତାଙ୍କ ପାଖକୁ ଚଞ୍ଚଳ ପାଦ ପକାଇ ଯିବାକୁ ଚେଷ୍ଟା କଲେ। ପାଖରେ ଧ୍ୟାନରେ ବସିଥିବା ଜଣେ କିଏ ତାଙ୍କୁ ଧୀରେ ଚାଲିବା ପାଇଁ ଇସାରାରେ କହୁଥିଲେ। ସ୍ୱୟଂ ପ୍ରଭାଙ୍କ ପକ୍ଷରେ ନିଜକୁ ସମ୍ଭାଳିବା କଷ୍ଟ ହୋଇଯାଇଥିଲା। ସେମାନଙ୍କ କାର୍ଯ୍ୟକଳାପରେ କିଛି କ୍ଷଣ ନିମନ୍ତେ ସମସ୍ତଙ୍କ ଶୃଙ୍ଖଳା ଭଙ୍ଗ ହୋଇଥିଲା। ଯାହାଙ୍କୁ ତାଲମ ଭାଇ ଭାଇ ବୋଲି ସମ୍ବୋଧନ କରୁଥିଲେ ତାଙ୍କ ସହ ସେ ବାହାରକୁ ବାହାରି ଯାଇଥିଲେ। ସ୍ୱୟଂ ପ୍ରଭା ଦେଖିଲେ ବାହାରେ ଭାଇଙ୍କୁ ହାତ ଧରି ତାଲମ ଭାଇ ଠିଆ ହୋଇଥିଲେ। ଭାଇ ଭାଇ ଭାଇ, ଏକ ଅଜଣା ଆନନ୍ଦ ଅନୁଭୂତିର ଶିହରଣରେ ପୁଲକୃତ ହୋଇ ଉଠିଲେ ସ୍ୱୟଂ ପ୍ରଭା। ମସ୍ତିଷ୍କ ଶୂନ୍ୟ ପ୍ରାୟ ବୋଧ ହୋଇଥିଲା, ତାଙ୍କ ପାଟିରୁ କଥା ବାହାରି ପାରୁନଥିଲା। ସିଧା ସହଜ ଅବୁଝା ଚାହାଣି ଓ ଅପରିଚିତ ଭାବରେ ଭାଇ କିନ୍ତୁ ତାଲମ ଭାଇଙ୍କୁ ଚାହିଁଥିଲେ। ଭାଇ ପ୍ରଭା ଆସିଛି, ପ୍ରଭା ତମ ଭଉଣୀ। ସ୍ୱୟଂ ପ୍ରଭା ଝପଟି ଯାଇ ଭାଇଙ୍କ ହାତ ତାଙ୍କ ହାତରୁ ଟାଣି ଆଣି ଧରିଥିଲେ। ଅତ୍ୟଧିକ କୋହରେ ଆଖିରୁ ଲୁହ ଝରି ଆସୁଥିଲା, ପାଟିର ଶବ୍ଦ ଥରି ଯାଉଥିଲା। ମୁହଁକୁ ସିଧା ଚାହିଁ ବିକଳରେ ସେ ଭାଇଙ୍କି ଚାହିଁଥିଲେ, କୋଉଠି ଥିଲ ଭାଇ, କୋଉଠି ଥିଲ। ତାଙ୍କ ପାଟିରୁ ଶବ୍ଦ ବାହାରୁ ନଥିଲା। ଭାବୁଥିଲି ଭାଇ ତାଙ୍କୁ କୁଣ୍ଢେଇ ଧରି ପକେଇବେ, ବଡ଼ ବଡ଼ କାନ୍ଦିବେ, କିନ୍ତୁ ଭାଇଙ୍କ ଦୃଷ୍ଟିରେ କିଛି ପରିବର୍ତ୍ତନ ଆସିନଥିଲା। ସେମିତି ଶୂନ୍ୟ ସିଧା ଚାହାଣିରେ ସେ ଚାହିଁଥିଲେ। ଦାଢ଼ିଆ ମୁହଁରେ ପରିଚିତର ସମ୍ୟକ ଚିହ୍ନ ବି ଦେଖାଯାଉନଥିଲା। ବିକଳିଆ ହୋଇ ଉଠିଲେ ସ୍ୱୟଂ ପ୍ରଭା, ତାଙ୍କ ଚିତ୍କାର ତାଙ୍କ ଗଳାରେ ହିଁ ଅଟିଗଲା। ଚିହ୍ନି ପାରୁନ ଭାଇ ମୁଁ ପ୍ରଭା ତମ ଭଉଣୀ, ଯୋଗେନ୍ଦ୍ର ବାଳ ତ ଆତ୍ମହତ୍ୟା କରିସାରିଛି। ତାଙ୍କର ବିନା ଅଭିବ୍ୟକ୍ତିର ସ୍ୱଗତୋକ୍ତି ସ୍ୱୟଂ ପ୍ରଭାଙ୍କୁ ହତୋତ୍ସାହିତ କରିଥିଲା। ସେ ତାଲମ ଭାଇଙ୍କୁ ଚାହିଁଲେ, ଯୋଗେନ୍ଦ୍ର ବାଳା କିଏ ଭାଇ। ସେତେ ପର୍ଯ୍ୟନ୍ତ ତାଲମ ଭାଇ ଭାଇଙ୍କୁ ନିରୀକ୍ଷେଇ ଦେଖୁଥିଲେ। ନିଜ ଆଡ଼େ ଆଙ୍ଗୁଠି ଦେଖାଇ ପଚାରିଲେ, ମୋତେ ଚିହ୍ନି ପାରୁଛ ଭାଇ, ମୁଁ ତାଲମ, ଅରୁଣାଚଳରୁ, ମନେ ଅଛି। ସ୍ୱାମୀଜୀ, ସେ ସ୍ୱଗତୋକ୍ତି କଲେ। ସ୍ୱୟଂ ପ୍ରଭାଙ୍କ ହାତ ଛାଡ଼ି ହଠାତ୍ ପଛକୁ ବୋଲି ଦ୍ରୁତ ଗତିରେ ପାଦ ପକାଇ ଚାଲିବାରେ ଲାଗିଲେ। ଦେଖୁ ଦେଖୁ ସେମାନଙ୍କ ଦୃଷ୍ଟି ଓହାଡ଼କୁ ଚାଲିଗଲେ ଏବଂ ଅଦୃଶ୍ୟ ହୋଇଗଲେ। ସମସ୍ତେ ତାଙ୍କ ପଛେ ପଛେ ଦୌଡ଼ିଲେ। ଲେଉଟାଣି ଡଙ୍ଗାକୁ ଯାଇ ଜଗି ରହିଲେ, ଯିବେ କୁଆଡ଼େ, ସେଥିରେ ଏଇ ଫେରିବୋଟ୍ରେ ତ ଫେରିବେ। ସହସା ଲୋକମାନଙ୍କ ପାଟିତୁଣ୍ଡ ଶୁଣି ସମସ୍ତେ ସେ ଦିଗକୁ ଚାହିଁଲେ। ଦେଖ ଦେଖ, ଜଣେ ପାଣିକୁ ଡେଇଁ ପଡ଼ିଲେ। ସମସ୍ତଙ୍କ ଦୃଷ୍ଟି ସେ ଦିଗକୁ ଦୌଡ଼ିଲା। ସମୁଦ୍ରରେ ଲହଡ଼ା ଭାଙ୍ଗି ଭାଙ୍ଗି ଜଣକୁ ମୂଳ ଭୂଖଣ୍ଡ ଆଡ଼େ ପହଁରି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରିଷ୍କାର ରୂପେ ନ ଦେଖାଗଲେ ମଧ୍ୟ ସେମାନେ ସମସ୍ତେ ନିଶ୍ଚିତ ହୋଇଗଲେ ଯେ ପହଁରି ପହଁରି ଯାଉଥିବା ବ୍ୟକ୍ତି ଜଣକ ଭାଇଙ୍କ ଛଡ଼ା ଅନ୍ୟ କେହି ନୁହନ୍ତି। ପଡ଼ୋତ୍ୱ ଅତିକ୍ରମ କରିସାରିଲେ ପରେ ବି ତାଙ୍କ ଦେହର ଏ ଅମାପ ବଳ ସମସ୍ତଙ୍କୁ ଆବିର୍ଭୂତ କରିଥିଲା। ତାଲମ ଭାଇ ଦୀର୍ଘଶ୍ୱାସ ନେଲେ। ତାଙ୍କର ଆଉ ଏ ଜନ୍ମକୁ ମନେ ରଖିବାର ଅଭିପ୍ରାୟ ନାହିଁ, ନହେଲେ କି ମୋତେ ସ୍ୱାମୀଜୀ ଆଉ ତୋତେ ଯୋଗେନ୍ଦ୍ର ବାଳା ବୋଲି ଚିହ୍ନିଥାନ୍ତେ। ଯୋଗେନ୍ଦ୍ର ବାଳା କିଏ ଭାଇ? ସ୍ୱାମୀଜୀଙ୍କ ଭଉଣୀ, ବାହାଘର ପରେ ପରେ ସେ ଆତ୍ମହତ୍ୟା କରିଦେଇଥିଲେ। ତାଙ୍କ ତଳର ଏହି ଭଉଣୀଟିକୁ ସେ ଭାରି ଭଲ ପାଉଥିଲେ। ଗତ ଶୀତୁଆ ରାତିରେ ଅନେକ ବେଳ ଯାଏ ତିନି ପାଖ ସମୁଦ୍ରର ନିରନ୍ତର ଗର୍ଜନ ଭିତରେ ତାଙ୍କୁ ଯେତେବେଳେ ନିଦ ହୋଇନଥିଲା, ଚିନ୍ତା ଓ ଅସହାୟ ବୋଧର ଜଳାଗ୍ନିରେ ଜର୍ଜରିତ ସ୍ୱୟଂ ପ୍ରଭା ହୋଟେଲରେ ନିଜ କକ୍ଷର ବାଲକୋନିକୁ ଆସିଯାଇଥିଲେ। ଘନ ନୀଳାଭ ସାମୁଦ୍ରିକ ଆଲୁଅର ସ୍ପର୍ଶରେ ଚତୁର୍ଦ୍ଦିଗର ତମସରୁ ତମସା ନିର୍ବାପିତ ହେବାର ସ୍ପଷ୍ଟ ସୂଚନା ମିଳୁଥିଲା। ସେତେବେଳେ ହିଁ ତାଙ୍କର ଭାଇଙ୍କ ସହ
ପୁନର୍ମିଳନର ଆଶା କ୍ଷୀଣ ହୋଇସାରିଥିଲା। ମନେ ମନେ ସେ କିଛି ସ୍ଥିର କରିସାରିଥିଲେ। ତାଙ୍କ ପଛେ ପଛେ ଉଠି ଆସି ତାଙ୍କ ପାଖରେ ଠିଆ ହୋଇଥିବା ସ୍ୱାମୀଙ୍କୁ ମଧ୍ୟ ତାଙ୍କ ନିଷ୍ପତ୍ତି ବିଷୟରେ ଜଣାଇସାରିଥିଲେ। ମାଙ୍କ କଥା ତାଙ୍କ କାନରେ ବାରମ୍ବାର ଆସି ବାଜୁଥିଲା, ଭାଇ ନ ଆସିଲେ ପାଣିରେ ପକାଇଦେବୁ ସିନା, ତା ଘରେ ହାତ ଦେବୁନି। ବର୍ତ୍ତମାନ ଯେତେବେଳେ ଭାଇ ମିଳି ମଧ୍ୟ ମିଳିଲେନି, ଦେଖି ମଧ୍ୟ ଚିହ୍ନି ପାରିଲେନି, ଶୁଣି ମଧ୍ୟ ବୁଝି ପାରିଲେନି, ସ୍ୱୟଂପ୍ରଭା ତାଙ୍କ ରାତିର ନିଷ୍ପତ୍ତିରେ ମୋହର ଲଗାଇବା ପାଇଁ ନିଶ୍ଚୟ କଲେ। ସମୁଦ୍ରରେ ପାଣିର ରଙ୍ଗ ବଦଳି ନଥିଲା। କନ୍ୟାକୁମାରୀ ଆକାଶର ନୀତିଦିନିଆ ସୂର୍ଯ୍ୟଙ୍କୁ ପତଳା ମେଘ ଆଚ୍ଛାଦିତ କରି ରଖିଥିଲା। ପଛରେ ଦୃଶ୍ୟମାନ ହେଉଥିବା ବିବେକାନନ୍ଦ ସ୍ମୃତି ମନ୍ଦିର, ଆଗରେ ଦେଖାଯାଉଥିବା କନ୍ୟାକୁମାରୀଙ୍କ ମନ୍ଦିର, ମଝିରେ ଫେରିବୋଟ୍ରେ ବସି ସ୍ୱୟଂପ୍ରଭା ଭାବୁଥିଲେ, ପ୍ରକାରାନ୍ତରେ ମାଙ୍କର ଏହି ଇଚ୍ଛା ପୂରଣ ଦ୍ୱାରା ହୁଏତ ତାଙ୍କ ମନ ଭିତରେ ଜମାଟ ବାନ୍ଧି ରହିଥିବା କୁଣ୍ଠା କିଛି ମାତ୍ରାରେ ଲାଘବ ହୋଇଥାଏ। ଫେରିବୋଟ୍ରେ ଆସୁଥିବା ସହଯାତ୍ରୀମାନଙ୍କ ଭିତରେ ଗୁଞ୍ଜରିତ ହେଉଥିଲା, ଭୁବନ ମଣ୍ଡଳୀ ନବଯୁଗ ମୁଦୟତୁ ସଦା ବିବେକାନନ୍ଦମୟମ୍ ସୁବିବେକମୟମ୍ ସ୍ୱାନନ୍ଦମୟମ୍। ମଝିରେ ମଝିରେ ଆରମ୍ଭ ହୋଇ ପୁଣି ବନ୍ଦ ହୋଇଯାଉଥିବା ଭାରତର ସ୍ୱାଧୀନତା ସଂଗ୍ରାମର ଶୁଖିଲା କୁଶ ଦେହରେ ସ୍ୱାମୀ ବିବେକାନନ୍ଦଙ୍କର ଅଜସ୍ୱିନୀ ବାଣୀର ସୁପ୍ତାଗ୍ନି ଅଗ୍ନିସ୍ଫୁଲିଙ୍ଗର କାମ କରିଥିଲା। ତାଙ୍କର ଭାରତ ମାଟି ପ୍ରତି ଥିବା ଆବେଗ ସମ୍ବେଦନ ଅନେକ ସ୍ୱାଧୀନତା ସଂଗ୍ରାମୀ କର୍ମୀ ତପସ୍ୱୀଙ୍କୁ ଜନ୍ମ ଦେଇଥିଲା ସତ, କିନ୍ତୁ ସ୍ୱୟଂପ୍ରଭୁ ଭାଇ କେବଳ ସ୍ୱାମୀଜୀଙ୍କ ଚରିତ୍ର ଜୀବନୀ ଭିତରେର ଭଉଣୀରେ ହିଁ ଘୁରି ରହିଗଲେ। ମାଙ୍କ ପାଖରେ ବ୍ୟକ୍ତ କରିଥିବା ଆଶଙ୍କା ଅନୁଯାୟୀ ଠିଆ ହେବା ପୂର୍ବରୁ ହିଁ ସେ କ'ଣ ପଢ଼ିସାରିଥିଲେ? ତା ଛଡ଼ା ଆଉ କ'ଣ ହୋଇପାରେ? ନହେଲେ କି ମାଆର ପାଖ ଛାଡ଼ି ଦେଶ ସେବା ନିମନ୍ତେ ଦୃଢ଼ ସଂକଳ୍ପିତ ଜଣେ ବ୍ୟକ୍ତି ବାଟବଣା ହୋଇଯାଆନ୍ତେ? ଜନ୍ମ ମୃତ୍ୟୁର କର୍ମଚକ୍ରରେ କିଏ ଜାଣେ ଭାଇଙ୍କ ସ୍ୱପ୍ନ କେବେ କେଉଁଭଳି ଭାବେ ସାକାର ହେବ? ବୋଧେ ପରଜନ୍ମରେ, ତା ପର୍ବ ଜନ୍ମରେ, ନହେଲେ ତା ପରଜନ୍ମରେ। ଭାଉ କହୁଥିଲେ, କର୍ମ ଥିଲା ଯାଏଁ ଜନ୍ମ ରହିଥିବ, ଜନ୍ମ ଥିଲା ଯାଏଁ କର୍ମ ରହିଥିବ, ଦିହେଁ ପରସ୍ପର ପରିପୂରକ। ଏହା ସମ୍ପୂର୍ଣ୍ଣ କଳ୍ପନା ପ୍ରସୂତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କିମ୍ବା ବିବେକାନନ୍ଦ କେନ୍ଦ୍ରର କୌଣସି ବ୍ୟକ୍ତି କିମ୍ବା ଘଟଣା ସହ ଏହାର କିଛି ସମ୍ପର୍କ ନାହିଁ।